ଆରେ ସାଙ୍ଗ ଜାଣିଛୁ ପାଖ ଗାଁରେ ବଡ଼ ମେଳା ପଡ଼ିଛି। ସମସ୍ତେ ଯାଉଛନ୍ତି। ଆମେ ଦୁଇ ଜଣ ଗଲେ ହୁଅନ୍ତାନି? ସତରେ ପାଖ ଗାଁରେ ଏତେ ବଡ଼ ମେଳା ପଡ଼ିଛି? ହଁ ବା ସାଙ୍ଗ, ସମସ୍ତେ ଯାଉଛନ୍ତି। ଆମେ ଦୁହେଁ ବି ଯିବା। ହଉ, ହେଲେ ମୋ ବୋଉକୁ ନ ପଚାରିଲେ କଣ ଯାଇହବ? ହଉ ଚାଲ ଯିବା, ତୋ ବୋଉକୁ ପଚାରିବା। ହଉ, ହେଲେ ବାଟରେ ଯଦି କଣ ଅସୁବିଧା ହେଲେ? ଆରେ ସାଙ୍ଗ କାହିଁ ଡରୁଛୁ? ମୁଁ ପା ତୋ ସାଥିରେ ଅଛି। ଏ ବୋଉ, ବୋଉଲୋ। କ'ଣ କିରେ ଆଜି ଏତେ କଅଁଳେଇକି ଡାକୁଛୁ? ବୋଧେ ନିହାତି କିଛି ଅଛି, କହୁନୁ କହ। ନାଇଁ ଯେ, ପାଖ ଗାଁରେ ଗୋଟେ ମେଳା ପଡ଼ିଛି। ରାହୁଲ ଡାକୁଛି ତା ସହ ବୁଲିବାକୁ ଯିବାକୁ। ବାବାରେ, ଏତେ ବାଟ ଯିବୁ? ବାଟରେ ଜଙ୍ଗଲ ବି ପଡ଼ିବ, ନଗଲେ ହୁଅନ୍ତାନି? ଆଉ ମୋତେ ସେ ପିଲାଟା ବି ଭଲ ଲାଗେନି। ନାଇଁ ବୋଉ, ରାହୁଲ ତ ମୋର ସବୁଠୁ ଭଲ ସାଙ୍ଗ। ସେ ଅଛି, ମୋର ବା କ'ଣ ହବ? ତୁ ତା ପାଇଁ ବହୁତ ହଇରାଣ ହେଉଛୁ। ଆଉ ମୋ ମନଟା ଆଜି କେମିତି କେମିତି ଲାଗୁଛି। ତତେ ଛାଡ଼ିବା ପାଇଁ ମୋର ଆଦୌ ମନ ହଉନି। ନାଇଁଲୋ ବୋଉ, ମୋର କିଛି ହବନି। ତୁ ଅଯଥାରେ କାହିଁ ବ୍ୟସ୍ତ ହଉଛୁ? ହଉ, ଯିବୁ ଯଦି ଯା, ହେଲେ ଦୁଇ ଜଣ ଦେଖିକି ଯିବ। ବୋଉ ମୁଁ ଯାଉଛି, ସନ୍ଧ୍ୟାକୁ ଯାଇ ଆସିବି। ହଉ ବାବା, ଦେଖିକି ଯିବୁ। ଆରେ ସାଙ୍ଗ ଆସୁନି ଯିବା। ଆରେ ସାଙ୍ଗ, ଆମେ ଆଜି ଯିବା। ଆଜି ବଢ଼ିଆ ମଜା ହେବ ଆଉ। ଆରେ ସାଙ୍ଗ, ସନ୍ଧ୍ୟା ହେଲାଣି, ଚାଲେ ଘରକୁ ଫେରିଯିବା। ପୁଣି ଜଙ୍ଗଲ ବାଟ ଦେଇଯିବା। ସେଠି କେତେ ଭୟଙ୍କର ବାଘ ଭାଲୁ ସବୁ ଅଛନ୍ତି। ହଉ ହଉ, ସନ୍ଧ୍ୟା ହେଲାଣି, ଚାଲ ଯିବା। ସାଙ୍ଗରେ ଆଜି ସମସ୍ତ ମଜା ହେଲା ନା ମେଳାରେ? ହଁ, ମଜା ମସ୍ତ ହେଲା। ଏମିତିଆ ମଜା ସବୁବେଳେ ହୁଅନ୍ତାନି? ତୋର ମୋର ଏମିତି ବୁଲନ୍ତେ ଖାଆନ୍ତେ ସାଙ୍ଗ। ତୁ ମୋର ସବୁଠୁ ଭଲ ସାଙ୍ଗ। ତୁ ବି ମୋର ସବୁଠୁ ଭଲ ସାଙ୍ଗ। ଆରେ ସାଙ୍ଗ, ଦେଖିଲୁ ଦେଖିଲୁ, ଭାଲୁଟା କ'ଣ ଆମ ଆଡ଼କୁ ମାଡ଼ି ଆସୁଛି? ଆରେ ହଁ ରେ, ଭାଲୁଟା କ'ଣ ଆମ ଆଡ଼କୁ ମାଡ଼ି ଆସିଲାଣି। ଆମେ କ'ଣ କରିବା ଏବେ? ସାଙ୍ଗ ଗୋଟେ କାମ କର, ଗଛରେ ଚଢ଼ିଯିବା ଆମେ। ସାଙ୍ଗ ସାଙ୍ଗ, ମତେ ବି ଗଛ ଉପରକୁ ନେଇଯା। ଆମେ ଏଇ ଡାଳରେ ଦୁଇ ଜଣ ଚଢ଼ି ପାରିବାନି। ତୁ ଆଉ କୋଉ ଗଛ ଉପରେ ଚଢ଼ିଯା। ସିଏ ତ ଚଢ଼ିଗଲା ଗଛରେ। ମୁଁ ତ ଗଛ ଚଢ଼ା ଶିଖିନି। ମୁଁ ଏବେ କ'ଣ କରିବି? ଆରେ ସାଙ୍ଗ, ହେଇଯିବ। ତୁ ଜାଣିନୁ ତୋ ପାଇଁ କ'ଣ ମୁଁ ମରିବି ନା? ବାପା ଥରେ କହୁଥିଲେ, ଭାଲୁ କେବେ ବି ମଲା ଜିନିଷକୁ କିଛି କରେ ନାହିଁ। ମୁଁ ଯାଉଛି, ଏଠି ମଲା ବୋଲି ପଡ଼ିଯିବି। ଦେଖିବା କ'ଣ ହଉଛି। ନହେଲେ ମୋ ପାଖରେ ଆଉ କିଛି ଉପାୟ ନାହିଁ। ନହେଲେ ମୁଁ ଯଦି ଦୌଡ଼ିବି, ଭାଲୁ ମୋଠୁ ଅଧିକ ଜୋରରେ ଦୌଡ଼ିବ। ମୁଁ ଯାଉଛି, ଏଠି ମଲା ଭଳି ପଡ଼ିଯିବି। ଆରେ ସାଙ୍ଗ, ଭାଲୁ ପଳେଇଲାଣି, ଉଠିଯା ଉଠିଯା। ଆରେ ସାଙ୍ଗ, ତୋର କିଛି ହେଇନି ତ? ନାଇଁ, ମୋର କିଛି ହେଇନି। ଆରେ ସାଙ୍ଗ, ଭାଲୁ ତତେ କ'ଣ କହିଲା? ହୋ ଭାଲୁ କହିଲା ଯେ ବିପଦ ବେଳେ ଯେଉଁ ବନ୍ଧୁ ପାଖରେ ଠିଆ ନ ହୁଏ, ସେ ବନ୍ଧୁ ପ୍ରକୃତ ବନ୍ଧୁ ନୁହଁ। ମୁଁ ଏବେ ଜାଣିଲି ଯେ ତୁ ମୋ ପ୍ରକୃତ ବନ୍ଧୁ ନୁହଁ। ବୋଉଲୋ, ମୁଁ ଆସିଗଲି। ବୋଉ, ତୁ ଠିକ୍ କହୁଥିଲୁ। ଖାଲି ସାଙ୍ଗରେ ଖେଳିଲେ କି ହସ ଗୁଲି କଲେ ପ୍ରକୃତ ବନ୍ଧୁ ଜଣାପଡ଼େ ନାହିଁ। ପ୍ରକୃତରେ ଯେଉଁ ସାଙ୍ଗ ବିପଦ ବେଳେ ଠିଆ ହୁଏ, ସେ ହିଁ ପ୍ରକୃତ ବନ୍ଧୁ। ମୁଁ ଆଜି ତୋ କଥା ଠିକ୍ ବୁଝିପାରୁଛି।